ए दुनिया रे बंचीवाकू हेले ए मनीष समाज रे पुला पुला टंकार आवश्यकता पड़ी था। हाँ जहाँ पाखरे पुला पुला टंका धन संपत्ति अच्छे सत्ता को इच्छा करी पारे आओ इच्छा को सतरे भी परिणत करी जेते बेले दुनिया जंगल पलटि जाए सेते बेले मनीष पशु हो जाए पशु हाँ सेतिकी बेले दशम अवतार पर आउ गोटाए अवतार सृष्टि हुए जहाँ को ये दुनिया कहे जानवर मो मामू को टिके साक्षात करे निर्वाचन राजा निर्वाचन विषय टिके आलोचना करने को हमला अरे मामू ओ मामू तमे कौटी मामू शीघ्र आस वक्रतुंड महाकाय सूर्यकोटि समाप्रभ निर्विघ्ने कुरु मे देव सर्प कार्ये सर्वदा बड़ा कथा बाबू ये भंजा कहती लगी डकेला मुझे बुझी नहीं पारुछ लक्ष्मी बस में आसवा बेल के जिन ठेला फेला बड़ा कथा बाबू हो जाहेले भी तो पहुंची गली ए लक्ष्मी बस मते केने आलू खसखस लक्ष्मी बस मते केने आलू खसखस मुई सोई देली बोली मोर पोटली हला चोरी बुढ़ा लोग बोली मते केने बिचारी मुई सोई देली बोली मोर पोटली हला चोरी बुढ़ा लोग बोली मते केने बिचारी ए लक्ष्मी बस लोग बने बड़े अन्यकारी बने अन्यकारी धर्म कर किसी ने बिचारी रहरे पो माने जीवन कपूरी लक्ष्मी बस मते केने
ଦେଲି ବଳି ମୋର ଚଷମା ହେଲା ଚୋରି ଚଷମା ହେଲା ଚୋରି ଦିନେ ରାତି ଦିଶେ ମୋତେ ଚନ୍ଦ୍ରମା ଚନ୍ଦ୍ରମା ରେ ଚନ୍ଦ୍ରମା ଚନ୍ଦ୍ରମା ପିଲା କାଲୁ ବୁଢ଼ା ହେଲି ପିଲା କାଲୁ ବୁଢ଼ା ହେଲି ହେଲା ବୁଦ୍ଧି ବନା ଆଲୁ ଖାସ୍ ଖାସ୍ ଲକ୍ଷ୍ମୀ ବସ୍ ଖାସ୍ ଖାସ୍ କଣ ହେଲା ଭଣଞ୍ଜା ଏତେ ଉଦାସରେ କାହିଁକି ବସିଛୁ ବାବୁ କଣ ହେଲା ଭଣଞ୍ଜା ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ ଆୟୁଷ୍ମାନ କରିବ ଦୀର୍ଘାୟୁ ଭବ ଧନ୍ୟବାଦ ବାବୁ କଣ ହେଲା ଭଣଞ୍ଜା ତମେ ଆସିବାରେ ଏତେ ବିଳମ୍ବ କଣ ପାଇଁ ଟିକେ ଜାଣିପାରେ ତୁ ତ ଭଣଞ୍ଜା ଜାଣିଛୁ ମୋର ଗାଡ଼ି ନେଇକି ବୁଲେଟ୍ ନେଇକି ଫୁଲେଟ୍ ନେଇ ତୁ ସୁବିଧା କରିଦେଉନୁ କଣ କହିଲ ବାବୁ ତମ ଭଣଜ ଥାଉ ଥାଉ ତମକୁ ପୁଣି ଅସୁବିଧା କଣ ଏକ୍ସେଲ ସୁପର ସ୍କୁଟିଟି କିଣି ଦେଉନୁ କାହିଁ ମୋ ଅସୁବିଧା ହୁଅନ୍ତା ଠିକ ଅଛି ବାବୁ ତାହା ବି ସୁବିଧା କରିବ ସ୍କୁଟି ନହେଲେ ଏକ୍ସେଲ ସୁପର ନିହାତି ତୁମକୁ ମୁଁ ଯୋଗେଇ ଦେବି ବାବୁ ହେଲେ ଭଣଞ୍ଜା ବାବୁ ସେ ବିଷୟ ତ କହିଲୁ ନାହିଁ କିମ୍ପାଇଁ ଡକାଇଥିଲୁ ମୁଁ ଶୁଣିବାକୁ ଚାହେଁ ଜାଣିଛ ବାବୁ ଗତକାଲି ରାଜ ଦରବାରରେ ରାଜଦରବାରରେ ରାଜା ସହିତ ମୋର ରାଜ ନିର୍ବାଚନ ବିଷୟରେ ବାର୍ତ୍ତାଳାପ ହେଲା ବାର୍ତ୍ତା ହେଲା ଆଉ ସେଇ ବାର୍ତ୍ତାଳାପରେ ରାଜା କହିଲେ ତାଙ୍କର ପୋଷ୍ୟପୁତ୍ର ସୁଧୀରକୁ ରାଜା କରିବା ପାଇଁ କଣ ଭଣଞ୍ଜା ତମେ ତ ଜାଣିଛ ବାବୁ ମୁଁ ପିଲାଟି ଦିନରୁ ଏଡ଼ିଟରୁ ଏଡ଼ିଟ କରିଛ ତମେ ଆଉ ଠିକ ସମୟରେ ଠିକ ବୁଦ୍ଧି ବାଟ ମତେ ଦେଖେଇଛ ମାମୁ ବୁଝିଲୁ ଭଣଞ୍ଜା ଆଉ ଚିନ୍ତା କରିବାର କିଛି ନାହିଁ ଏଇ ରାଜ ନିର୍ବାଚନ ବିଷୟରେ ତମ ସହିତ ଯଦି ମୁଁ ଆଲୋଚନା ନ କରେ ତାହେଲେ ମୁଁ ହୁଏତ ସେଇ ଚାକର ସେନାପତି ଭାବରେ ରହିପାରେ ନାଇଁ, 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 ନାଇଁ। ସେ କଥା ଏମିତି ଗୋଟାଏ ପ୍ଲାନ୍ କର ବାବୁ ଯେମିତି ଏ ଶଙ୍ଖବତୀ ରାଜ୍ୟରେ ଆମେ ରାଜା ହେବା ରାଜା ନିଶ୍ଚୟ, ନିଶ୍ଚୟ। ବୁଝିଲୁ ଭଣଞ୍ଜା ବାବୁ ତୋ ମାମୁଁ ଅଛି କିଛି ଅସୁବିଧା ହବ ନାହିଁ ହଁ ବାବୁ ବଳେ ନହେଲେ ବଳେ ବି ବୋଲେ ବୋଲେ କୌଶଳେ ହାତ ମୁଠାକୁ ନିହାତି ଆସିବ ଏ ଶଙ୍ଖବତୀ ରାଜ୍ୟ ହେଲେ ଭଣଞ୍ଜା ମାମୁ ଗୋଟିଏ କାମ କରିବାକୁ ପଡ଼ିବ ବୁଝିଲୁ କି କାମ ମାମୁ ଶୀଘ୍ର ପ୍ରକାଶ କର ମୁଁ ପ୍ରକାଶ କରୁଛି ଭଣଞ୍ଜା ତେବେ ଠିକ ଅଛି ବାବୁ ତୁ ଧ୍ୟାନ ସହି ଶୁଣିବୁ ବୁଝିଲୁ ହଉ ମାମୁ ଏ କଥା ଯେମିତି ତୋ ଛଡ଼ା ମୋ ଛଡ଼ା ଆଉ ଅନ୍ୟ କେହି ଜାଣିପାରିବେ ନାହିଁ ଚାନ୍ସ ନାହିଁ ମାମୁ ତାହେଲେ ଶୁଣ ଭଣଞ୍ଜା ସାନ ରାଣୀ ସହିତ ସାନ ରାଣୀ ସହିତ ଯଦି ପ୍ରେମ ସମ୍ପର୍କ ରଖିବୁ କଣ କହିଲ ମାମୁ ସାନ ରାଣୀ ମାନେ କୁମତି ହଁ କୁମତ ତାଙ୍କ ସହିତ ମୋର ପ୍ରେମ ସମ୍ପର୍କ ଯଦି ରଖିବୁ ରଖିଲେ ମୋର ଲାଭ କଣ ହବ ମାମୁ ତୁ ଶୁଣ ଭଣଞ୍ଜା ମୋ କଥା ଶୁଣ ମାମୁ ତତେ ଯଦି ଭଲ ନ ଲାଗିଲା ପରେ କହିପାରେ ବୁଝିଲୁ ଠିକ ଅଛି ମୋ କହ କଥାଟି ବୁଝିଲେ ଠିକ ଅଛି ମାମୁ ସାନ ରାଣୀ ସହିତ ହଁ ଯଦି ତୁଇ ଗୁପ୍ତରେ ପ୍ରେମ ସମ୍ପର୍କ ରଖିବୁ ଆଚ୍ଛା ତାହେଲେ ରାଜ୍ୟରେ ନିଶ୍ଚୟ ରାଜା ହେବୁ ସାନ ରାଣୀ ସହିତ ଯଦି ମୁଁ ମାନେ ଗୁପ୍ତର ପ୍ରେମ ସମ୍ପର୍କ ରଖିବୁ ଓହୋ
ତେବେ ଠିକ ଅଛି ମାମୁଁ। ତମ କହିବା ଅନୁସାରେ ମୁଁ ସାନ ରାଣୀ କୁମତି ସହିତ ଗୁପ୍ତ ସମ୍ପର୍କ ମାନେ ଗୁପ୍ତ ପ୍ରେମ କରିବି ତ? ଗୁପ୍ତ ପ୍ରେମ ଆଉ ଯେତେବେଳେ ସେ ସାନ ରାଣୀ ଆମ ହାତ ମୁଠାକୁ ଆସିବେ, ଆଗରେ ତ ଖେଳ ଦେଖ ଆଉ କଣ? ବାସ୍ ଚାବି ତ ଆମ ହାତରେ। ଆଉ ହେଲେ ଭଣଜା ମାମୁଁ। ଏଠାରେ ସମୟ ନଷ୍ଟ ନ କରି ହଁ ମାମୁଁ। ଶୀଘ୍ର ଚାଲିବାକୁ ପଡ଼ିବ। ଆଉ କେତେ ଦିନ ଏ ଶଙ୍ଖମତୀ ରାଜ୍ୟରେ କ୍ରୀତଦସ୍ତ ଭାବରେ କାର୍ଯ୍ୟ କରିବ? ଆମକୁ ବି ଲୋଭ ଅଛି ନା ଏ ଶଙ୍ଖମତୀ ରାଜସିଂହାସନ। ଆଉ ଏ ରାଜସିଂହାସନକୁ ପାଇବାକୁ ହେଲେ ସାନ ରାଣୀ କୁମତିଙ୍କ ସହିତ ଗୁପ୍ତ ପ୍ରେମ ସମ୍ପର୍କ ରଖିବାକୁ ହେବ। ଆଉ ଗୁପ୍ତ ପ୍ରେମ ସମ୍ପର୍କ ରଖି ତାଙ୍କ ପୁଅ ଅମରକୁ ରାଜା କରିବା ବୋଲି। କହିବା ହଁ ମାମୁଁ। ଖେଳ ତ ଜମିବ ଆଉ। ହଁ ମାମୁଁ। ଏ ସମାଜ ଦୁଇ ପ୍ରକାର କଥା କହେ ମାମୁଁ। ଅଙ୍ଗୁର ଖାଅ ଦେହ ପାଇଁ ହିତକର, କିନ୍ତୁ ସେଇ ଅଙ୍ଗୁରକୁ ସିଝେଇ ତା ରସକୁ ପିଇଲେ ଏ ଦୁନିଆର ଲୋକମାନେ କହନ୍ତି ମଦୁଆ। ଆଉ ମନ୍ଦିରକୁ କୋଟି କୋଟି ଟଙ୍କା ଦାନ କଲେ ଲୋକେ କହନ୍ତି ଦାନି। ହେଲେ ମାମୁଁ ହଁ ଭଣଜା ସେଇ ପଇସାକୁ ଯଦି ତମେ ରେସ୍କୋର୍ସରେ ଲଗେଇବ ତାହେଲେ ଦୁନିଆର ଲୋକେ କହିବେ ତମକୁ ଜୁଆଡ଼ି। ଦିସ୍ ଇଜ ଦ ଭଏସ୍ ଅଫ୍ ସୋସାଇଟି। ମାମୁଁ ଭଣଜା ଏ ସମାଜରେ ବଞ୍ଚିବାକୁ ହେଲେ ଆମକୁ ପୁଲା ପୁଲା ଟଙ୍କା ଦରକାର, ଆଉ ତା ସହିତ ଧନ ସମ୍ପତ୍ତି ବି ଦରକାର। ତେବେ ଆଉ ବିଳମ୍ବ କରିବାନି ମାମୁଁ। ତମ କହିବା ଅନୁସାରେ ମୁଁ ସେ ରାଣୀ ମାଙ୍କ ସହିତ ମାନେ ଗୁପ୍ତ ପ୍ରେମ କରିବି। ମାମୁଁ ମାମୁଁ ହଁ କହିଲ ହେଲେ ତମକୁ ମୋ ପଛେ ପଛେ ଯିବାକୁ ହବ ମାମୁଁ। ନିଶ୍ଚୟ ନିଶ୍ଚୟ ଭଣଜା ନିଶ୍ଚୟ ଥିବ। ହଁ ମାମୁଁ ତମେ ଲୁଚିକି ରହିଥିବ, କାଲେ ବେଲେ କ'ଣ ହେଇଯିବ ମାମୁଁ। ନା, ନା, ସେ କଣ ଚିନ୍ତା କରନି ଭଣଜା, ମୁଁ ଅଛି ତ ପଛରେ। ତେବେ ଠିକ ଅଛି ମାମୁଁ, ଆଉ ବିଳମ୍ବ କରିବାନି ଏଠି ମାମୁଁ। ଯିବ ଆମ କର୍ମ କ୍ଷେତ୍ରରେ ଆଗେଇ ଯିବ। ତାହେଲେ ଠିକ ଅଛି। ତେବେ ଠିକ ଅଛି ମାମୁଁ, ଯିବ। ମୁଁ ଆସୁଛି ମାମୁଁ।